ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ମୋବାଇଲ୍ ସ୍କ୍ୱାଡ୍ର ମିଳିତ ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସମେତ 5 ଜଣ ମଦ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ରାଇବଣିଆ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଆଜକୁ 5 ବର୍ଷ ହେବ ଦେଶୀ ମଦ ପ୍ରସ୍ତୁତ ହୋଇଆସୁଛି। ଲୋକମାନେ ଏହି ବିଷାକ୍ତ ମଦ ପିଇ ବିଭିନ୍ନ ପ୍ରକାର ରୋଗରେ ଛଟପଟ ହେଉଥିବା ବେଳେ କିଛି ଲୋକ ମୃତ୍ୟୁବରଣ କଲେଣି। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ ଦେଇଆସୁଥିବା ବେଳେ ଆଜି ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ମଦ ଜବତ କରିବା ସମେତ 5 ଜଣ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି।